ଆଜି ଆମେମାନେ ଶିଖିବାକୁ ଯିବା ବାଇବଲ ସମ୍ବନ୍ଧୀୟ ଶିକ୍ଷା କି ବାଇବଲରେ କେତୋଟି ପୁସ୍ତକ ଅଛି, ବାଇବଲକୁ କେତେ ଭାଗରେ ବିଭକ୍ତ କରାଯାଇଅଛି ଏବଂ ବାଇବଲର ପୁସ୍ତକ ଗୁଡ଼ିକର ନାମ। ବାଇବଲରେ 66 ପୁସ୍ତକ ରହିଅଛି। ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଉଛି ପୁରାତନ ନିୟମ ଏବଂ ଦ୍ୱିତୀୟଟି ହେଉଛି ନୂତନ ନିୟମ। ପୁରାତନ ନିୟମର ପୁସ୍ତକ ଗୁଡ଼ିକର ନାମ ଏବେ ଆମେମାନେ ଶିକ୍ଷା କରିବା। ପ୍ରଥମଟି ହେଉଛି ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣ, ଯିହୋଶୂୟ, ବିଚାରକର୍ତ୍ତା, ଋତର ବିବରଣ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନେହେମିଆ, ଏଷ୍ଟର, ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମଗୀତ, ଯିଶାଇୟ, ଜିରିମିୟ, ଜିରିମିୟଙ୍କ ବିଳାପ, ଯିହିଜିକଲ, ଦାନିଏଲ, ହୋଶେୟ, ଯୋଏଲ, ଆମୋସ, ଅବଦୀୟ, ଯୂନସ, ମୀଖା, ନାହୁମ, ହବକୁକ, ସିଫନିୟ, ହାଗୟ, ଜିଖରିୟ ଏବଂ ମଲାଖି। ଏହା ଥିଲା ପୁରାତନ ନିୟମର ପୁସ୍ତକ ଗୁଡ଼ିକର ନାମ। ଏବେ ଆମେ ଦେଖିବାକୁ ଯିବା ନୂତନ ନିୟମର ପୁସ୍ତକ ଗୁଡ଼ିକ ନାମ। ପ୍ରଥମଟି ହେଉଛି ମାଥିଉ, ମାର୍କ, ଲୁକ, ଯୋହନ, ପ୍ରେରିତ, ରୋମୀୟ, ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ, ପ୍ରଥମ ଥେସଲନିକୀୟ, ଦ୍ୱିତୀୟ ଥେସଲନିକୀୟ, ପ୍ରଥମ ଥିମୋଥି, ଦ୍ୱିତୀୟ ଥିମୋଥି, ତୀତସ, ଫିଲିମୋନ, ଏବ୍ରୀ, ଯାକୁବ, ପ୍ରଥମ ପିତର, ଦ୍ୱିତୀୟ ପିତର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଯିହୁଦା ଏବଂ ପ୍ରକାଶିତ ବାକ୍ୟ। ଏହା ଥିଲା ଆପଣମାନଙ୍କ ନିମନ୍ତେ ବାଇବଲ ସମ୍ବନ୍ଧୀୟ ଅଳ୍ପ କିଛି ଶିକ୍ଷା। ମୁଁ ଆଶା କରେ କି ଆପଣମାନେ ଏସବୁ ଶିକ୍ଷାକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରିଅଛନ୍ତି। ଆଉ ଏହିପରି ନୂତନ ନୂତନ ବାଇବଲ ସମ୍ବନ୍ଧୀୟ ଶିକ୍ଷାକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ଆପଣମାନେ ଆମ୍ଭ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରେଜ୍ ଲର୍ଡ଼। ନମସ୍କାର।